ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଲଘୁଚାପ ବର୍ଷା ଯୋଗୁଁ ମୟୂରଭଞ୍ଜରେ ହୋଇଥିବା କ୍ଷୟକ୍ଷତି ଏବଂ କେଉଁ କାରଣ ଯୋଗୁଁ କାନ୍ଥ ପଡ଼ି 6 ଜଣ ନିରୀହ ଜୀବନ ଚାଲିଗଲା ସେ ସମ୍ବନ୍ଧରେ ଅନୁଧ୍ୟାନ କରିଥିଲେ। ରାଜ୍ୟ ସଭାପତି ଶ୍ରୀ ମହାନ୍ତି ଏହି ଅବସରରେ କାନ୍ଥ ପଡ଼ି ମୃତ୍ୟୁବରଣ କରିଥିବା ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଥିଲେ। ଏହି ଅବସରରେ ବୁଧବାର ସନ୍ଧ୍ୟାରେ ବାରିପଦା ସର୍କିଟ୍ ହାଉସ୍ଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ସରକାରଙ୍କ ଜିରୋ କାଜୁଆଲିଟି ଉପରେ ଆଙ୍ଗୁଠି ଉଠାଇଥିଲେ ଓ ସରକାରଙ୍କ ଜିରୋ କାଜୁଆଲିଟି ମିଶନ ସମ୍ପୂର୍ଣ୍ଣ ଫେଲ୍ ମାରିଛି ବୋଲି ମତ ରଖିଥିଲେ। ମୟୂରଭଞ୍ଜ ଜିଲ୍ଲାରେ କାନ୍ଥ ପଡ଼ି ସର୍ବାଧିକ ମୃତ୍ୟୁ ହୋଇଥିବା ବେଳେ ଏହା ରାଜ୍ୟ ସରକାର ଓ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ଦକ୍ଷତା ଉପରେ ପ୍ରଶ୍ନ ଉଠାଇଥିଲେ। ଆବାସ ଯୋଜନାରେ ସରକାରଙ୍କ ଅନିୟମିତତା ଓ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବାଦ ପଡ଼ିଥିବାରୁ ଆଜି ନିରୀହ ଲୋକଙ୍କ ଜୀବନ ଚାଲିଗଲା। ଲଗାଣ ବର୍ଷାର ମୁକାବିଲା ପାଇଁ ରାଜ୍ୟ ସରକାର ଅଥବା ଜିଲ୍ଲା ପ୍ରଶାସନ ଠିକ୍ ଭାବରେ ପ୍ରସ୍ତୁତ ନଥିବାରୁ ଏପରି ଘଟଣା ଘଟିଗଲା ବୋଲି ମତ ରଖିଥିଲେ। ଆଗାମୀ ଦିନରେ ଏହି ଘଟଣାକୁ ନେଇ ବିଜେପି ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ସଭାପତି କାନ୍ଦ୍ରା ସୋରେନଙ୍କ ସହ ବିଜେପି ବିଧାୟକ ଭାସ୍କର ମଢ଼େଇ, ପ୍ରକାଶ ସୋରେନ, ଡକ୍ଟର ବୁଧାନ ମୁର୍ମୁ, ସନାତନ ବିଜୁଳି ଓ ବରିଷ୍ଠ ବିଜେପି ନେତା କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହ ବିଜେପି ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।